ପୁରୀର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ବିଂଶତମ ଶୀତଳ ବାମ୍ଫ ସେବା ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି ଉତ୍କଳୀୟ ନବବର୍ଷଠାରୁ ଆରମ୍ଭ ହେବ। ପ୍ରଚଣ୍ଡ ରୌଦ୍ରତାପ ସମୟରେ ସମ୍ଭାବ୍ୟ ଅଂଶୁଘାତରୁ ପଥଚାରୀଙ୍କୁ ଉପଶମ ପ୍ରଦାନ କରିବା ଲକ୍ଷ୍ୟରେ ଏହି ଅନନ୍ୟ ସେବା ପଣା ସଂକ୍ରାନ୍ତିଠାରୁ ଶ୍ରୀଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ପ୍ରାୟ 3 ମାସ ଧରି କ୍ରମାଗତ ଭାବେ ସ୍ଥାନୀୟ ପୌରସଦନ ଛକରେ ପ୍ରଦାନ କରାଯାଇଥାଏ। ତେବେ ଗତବର୍ଷ କୋଭିଡ ଜନିତ କଟକଣା କାରଣରୁ ଏହି ସେବା ସ୍ଥଗିତ ରହିଥିଲା ଓ ଚଳିତ ବର୍ଷ କଟକଣାର ଗାଇଡ୍ଲାଇନ୍ ମଧ୍ୟରେ ସେବାର ଆୟୋଜନ କରାଯିବ। ପଣା ସଂକ୍ରାନ୍ତିର ମଧ୍ୟାହ୍ନ ସମୟରେ ଆଗ୍ରହୀ ସେବା ପରାୟଣ ଜନସାଧାରଣ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଶାନ୍ତିର ସଭାନେତ୍ରୀ ସଂଘମିତ୍ରା ଦାସ ଓ ସମ୍ପାଦକ ପଦ୍ମନାଭ ତ୍ରିପାଠୀ ନିବେଦନ କରିଛନ୍ତି।